ଯାହା ବି ଆମକୁ ଏଭିଡେନ୍ସ ମିଳିଥିଲା ସେ ଏଭିଡେନ୍ସ ଆମେ ପ୍ରପର୍ଲି ସିଜର୍ କରିକି ସେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାଙ୍କୁ ଆରେଷ୍ଟ କରିକି ଇଏ କରିଛୁ। ଆମକୁ ଯାହା ଜଣାପଡ଼ିଛି ଯେ ସେମାନଙ୍କର ଟିକେ ହିଷ୍ଟ୍ରି ଜାଣିଲେ ଯେଉଁ ଏକ୍ୟୁଜ୍ଡ ଅଛି ଏକ୍ୟୁଜ୍ଡର ମାଆ ଯେଉଁ ଥିଲା ଯେଉଁ କି ଡିସିଜ୍ଡ ଡିସିଜ୍ଡ ସବୁ ପଇସା ଅର୍ ତାଙ୍କର ଯେତେ ବି ଲ୍ୟାଣ୍ଡେଡ଼୍ ପ୍ରପର୍ଟି ସବୁ ଟ୍ରାନ୍ଜାକ୍ସନ୍ସକୁ କଣ୍ଟ୍ରୋଲ୍ କରୁଥିଲା ଅର୍ ଇଏ ପଇସାର ଅଭାବରେ ରହୁଥିଲା ୟାକୁ ପଇସା ସେ ବେଶୀ ଦେଉନଥିଲା ତାକୁ ନେଇକି ସେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଚାଲୁଥିଲା। ଆର୍ ଆସ୍ତେ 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 ଯେହେତୁ ଡିସିଜ୍ର ଟିକେ ଘର ଉପରେ ପୁରା କଣ୍ଟ୍ରୋଲ ଥିଲା ସିଏ ଇଏ ଭାବିବା ଆରମ୍ଭ କରିଦେଇଥିଲା କି ଇଏ ମୋର ସବୁ ଯେତେ ପ୍ରୋବ୍ଲେମ ଅଛି ତା'ର ଆଗରୁ ତିନୋଟି ବାହାଘର ହେଇଛି ଆର୍ ସେ ବାହାଘର ଠିକ୍ ସେ ତା'ର ଚାଲିଲାନି ତାଙ୍କର ମ୍ୟାରିଟାଲ୍ ଡିସ୍କର୍ଡ ରହିଛି ଅର୍ ତା'ର ସ୍ତ୍ରୀ ତେବେ ତାକୁ ଛାଡ଼ିକି ଯେବେ ପଳେଇଗଲେ ସେ ଇଏ ବ୍ଲେମ୍ ବି ତା ମାଆ ଯେଉଁ କି ଡିସିଜ୍ଡ ଅଛି ତା ଉପରେ ପକାଉଥିଲା କି ମୋ ମାଆ ଯୋଗୁଁ ମୋର ସବୁ ସ୍ତ୍ରୀ ସାଙ୍ଗରେ ମୋର ପ୍ରୋବ୍ଲେମ୍ ହେଇଛି ଇଏ ସବୁ ଇସ୍ୟୁଜ୍କୁ ନେଇକି ସେ ଗୋଟେ ପ୍ରକାର ମେଣ୍ଟାଲ୍ ଡିଷ୍ଟ୍ରେସ୍ରେ ରହୁଥିଲା ଯେଉଁ କି କାଲି ହଠାତ୍ ବାହାରିକି ତାକୁ ଆସିଲା ଆଉ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇକି ଇଏ ସବୁ କରିଥିଲା। ଏମିତି କୌଣସି ଇନଫର୍ମେସନ୍ ତ ଆମକୁ ଆସିନି କି ସେ 8 ଦିନ ତଳେ ମାରିବାକୁ ବି ଚେଷ୍ଟା କରୁଥିଲା। ସେମାନଙ୍କର ରେଗୁଲାର ଯେମିତି ଫ୍ୟାମିଲିରେ ପାଟିତୁଣ୍ଡ ହୁଏ ଯେ ଝଗଡ଼ା ଟାଇପ୍ର ରହୁଛି ସେଇ ଟାଇପ୍ର ଆକ୍ଟିଭିଟି କେବେ କେବେ ହେଉଥିଲା ମଝିରେ ମଝିରେ। ଆଉ ମାଆ ତା ସାଙ୍ଗରେ ବି ରହୁନଥିଲା, ମାଆ ଉପରେ ରହୁଥିଲା, ସେ ତଳେ ରହୁଥିଲା, ମାଆ ଝିଅ ପାଖରେ ରହୁଥିଲା। ତ ଏମିତି କୌଣସି ଡାଇରେକ୍ଟ ଇନଫର୍ମେସନ୍ କେବେ ବି ନାହିଁ ଆସିଲା ନାହିଁ କି ଇଏ ପ୍ରକାରର ସେମାନଙ୍କ ଭିତରେ ଇଏ ଅଛି। ଅର୍ ଇଏ ଅଲ୍ ଅଫ୍ ଅ ସଡନ୍ ଡିଷ୍ଟ୍ରେସ୍ ଅର୍ ଇଏ ତା'ର ଯେଉଁ ଅଛି ଫ୍ରଷ୍ଟ୍ରେସନ୍ ଅଲ୍ ଅଫ୍ ଅ ସଡନ୍ ବାହାରିକି ଆସିଛି। କୌଣସି ପ୍ରକାରର ପ୍ରି ପ୍ଲାନିଂ ଅର୍ ଇଏ ସବୁ ମାନେ ବିଲ୍ଡଅପ୍ ଆମକୁ ଏବେ ଯାଇ ଦେଖାଯାଉ। ପ୍ରପର୍ଟିର ଯେଉଁ ଅଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଭଉଣୀ ସାଙ୍ଗରେ ଥିଲା ଆର୍ ଭଉଣୀ ପ୍ରପର୍ଟିକୁ କ୍ଲେମ୍ କରୁଥିଲେ, ତାଙ୍କର ସିଭିଲ୍ ସୁଟ୍ ଚାଲିଛି। ଅଦରୱାଇଜ୍ ଏମିତି ପ୍ରପର୍ଟିକୁ ନେଇକି ଡାଇରେକ୍ଟ ଏତେ ବଡ଼ ଇଏ ହେଇପାରିବ